ବାଲେଶ୍ୱର ଜିଲ୍ଲା ସମ୍ପାଦକ ଆଜି ଆପଣ ତ ଷ୍ଟ୍ରାଇକ୍ ଚାଲିଛି, ଆପଣ ଉପଜିଲ୍ଲାପାଳଙ୍କ ପାଖରେ ଆସି ଡିସ୍କସନ୍ ହୋଇ କ'ଣ ମିଞ୍ଜାସ ବାହାରିଲା? ସେ ହେଲା ଯେ ଆପଣ ପିଡବ୍ଲ୍ୟୁରେ ହିଟ ଥିଲେ, ସବ୍ କଲେକ୍ଟର ଥିଲେ, ଆଉ ଏଥିରେ ଫରେଷ୍ଟ ରେଞ୍ଜର ଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟର। ଆମର କଥା ଥିଲା ଯେ ଏ ଯେଉଁ ରାସ୍ତାଟା ଅବ୍ୟବସ୍ଥା ହୋଇଛି, ନୀଳଗିରୁ ଗୋଳଗଡ଼ିଆ ଆଉ ନୀଳଗିରୁ ମିତ୍ରପୁର, ଏ ଦୁଇଟା ରାସ୍ତା ତାର ଯେବେ ତାର ଏକ୍ସପାଣ୍ଡ ହେଉଛୁ, କିନ୍ତୁ ଇମିଡ଼ିଏଟ୍ ଚାଲିବା ଭଳି କାମଟା ହେବା ଦରକାର। ଯାହା ସିଏ ପ୍ରତିଶ୍ରୁତି ଦେଲେ 15 ଦିନ ଭିତରେ ଏ ବ୍ଲାକ୍ ଟାଇପିଂ ହେବ, ଯେଉଁଟାକି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ କାମର ଲଙ୍ଗଜିଭିଟି ରହିବ। ତା ସହିତ ଆମର ଗୋଟେ ଦାବି ଥିଲା ଇଏ ବାତ୍ୟା କ୍ଷୟକ୍ଷତି ପାଇଁ ଯେଉଁଟା ନଷ୍ଟ ହୋଇଛି ତାକୁ ଇମିଡ଼ିଏଟ୍ ଇନକ୍ୱାରି କରି କ୍ଷତିପୂରଣ ଦିଆଯାଉ। ସବ୍ କଲେକ୍ଟର କହିଲେ ଯେ ନୂଆ ତହସିଲଦାର ଆସିଛନ୍ତି, ସେ ଆସିଲେ ଆଉ ଦିନେ ଗୋଟେ ଏଇ ଭିତରେ ଡିସ୍କସନ୍ ହେବ, ହେଲେ ସେ ଇନକ୍ୱାରି ପାଇଁ ସେମାନେ ଇନ୍ଷ୍ଟ୍ରକ୍ସନ୍ ଦେବେ, ସେଇ ଅନୁସାରେ ଇନକ୍ୱାରି ହେବ। ତେଣୁ ବର୍ତ୍ତମାନ ଆମର କଣ୍ଟିନ୍ୟୁ କରୁଛି ରାସ୍ତାରୁ, ଆମେ ଗଲା ପରେ ଏଠି ଡେପୁଟି କଲେକ୍ଟର ଅଛନ୍ତି, ସେ କହିବେ ଯେ କ'ଣ ନିଷ୍ପତ୍ତି ହେଲା, ତାପରେ ଯାଇକି ରାସ୍ତାରୁ ଆଜି ଉପଜିଲ୍ଲାପାଳଙ୍କ ଫାଇନାଲ୍ ଡିସିସନ୍ ପାଇଁ ଯାଇଥିଲେ, କ'ଣ ନିଜସ୍ୱ ଆଲୋଚନା? ଆଲୋଚନା ତ ହେଲା ଉପଜିଲ୍ଲାପାଳଙ୍କ ସହିତ, କେତେ ଦୂର ତା କାର୍ଯ୍ୟରେ ପରିଣତ ହେବ ସେଟା ସମୟ ଆସିଲେ ଜଣାପଡ଼ିବ, କିନ୍ତୁ ପ୍ରାଇମ୍ ଭାବରେ ଯାହା ଆଲୋଚନା ହେଲା ସେଥିରେ ଏହା ହେଲା ଯେ ବର୍ତ୍ତମାନ ଯେଉଁ ଇକୋଜୋନ୍ ସମ୍ପର୍କରେ ଯେଉଁ ରହୁଛି ଆଇନର ବ୍ୟବସ୍ଥା, ଗଛ କଟା ହୋଇପାରିବ ନାହିଁ, ଏବଂ ସେଇଟା ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ପରେ ନିଷ୍ପତ୍ତି ହେବ ବୋଲି ସେ ଆମକୁ ଗୋଟେ ରିପୋର୍ଟ ପ୍ରତିଶ୍ରୁତି ଦେଲେ, ଏବଂ ଜିଲ୍ଲାପାଳ ଯେହେତୁ ଛୁଟିରେ ଅଛନ୍ତି ଆସିଲା ପରେ ଆଲୋଚନା ହେବ। ବର୍ତ୍ତମାନ ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ଚଳିବା ପାଇଁ ଆପାତତ ଯେଉଁ ରାସ୍ତାଗୁଡ଼ିକ ମାନେ ଖାଲ ହୋଇଛି, ହିପ ହୋଇଛି, ସେଇଟାକୁ ଗୋଟେ ଟେମ୍ପୋରାରୀ ଭାବରେ ସେ ତାକୁ କାର୍ଯ୍ୟକାରୀ କରିବେ ବୋଲି ଯାହା ତାଙ୍କର ମତ, ଏବଂ ସେ ଟେମ୍ପୋରାରୀ କାର୍ଯ୍ୟଟା ଯେମିତି ସର୍ବନିମ୍ନ ଭାବରେ ଯାତାୟାତରେ ସୁବିଧା ହେବ ଏହି ପ୍ରକାର ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଏବଂ ଲିଖିତ ପ୍ରତିଶ୍ରୁତି ମଧ୍ୟ ଗତକାଲି ଯେଉଁ ଆସିଥିଲେ ଏସ୍ସି ମଧ୍ୟ କହିଥିଲେ। ଆମେ ଆଶା କରୁଛୁ, ଯେହେତୁ ଏତେ ବଡ଼ କଥାଟା ସେ କହୁଛନ୍ତି, ଆଶା ରଖିଛୁ, କିନ୍ତୁ ଆମେ କୃଷକ ସେବା ତରଫରୁ ମଧ୍ୟ ଶେଷ ନିଷ୍ପତ୍ତି ଆମର ହେଇଛି ଗତକାଲି ଯେ ଆମେ ଏଇ ଆନ୍ଦୋଳନ ଚାଲୁ ରହିବ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଇକୋଜୋନ୍ ଇକୋ ସେନ୍ସିଟିଭ୍ ଜୋନ୍ଟା ପ୍ରତ୍ୟାହୃତ ହେଇନାହିଁ, ଏବଂ ଯେଉଁ ଆଇନ ସୁପ୍ରିମକୋର୍ଟର ଯେଉଁ ଡିସିସନ୍ ଅଛି ତାକୁ ଯେତେ ପର୍ଯ୍ୟନ୍ତ ଏଠି କାର୍ଯ୍ୟକାରୀ ହେଇନାହିଁ ସେତେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆମର ରହିବ। ଏଇ ଆଜି ପାଇଁ ଆମର ଆନ୍ଦୋଳନ ସ୍ଥଗିତ ହେଲା ବୋଲି ଆମେ ଘୋଷଣା କରିକି ଯାଉଛୁ, କିନ୍ତୁ ଏଇ ଆନ୍ଦୋଳନ ରହିବ, ସେ ସରିବ ସେତେବେଳେ ଯେତେବେଳେ ହେଉଛି ଆମର ଯେଉଁ ସୁପ୍ରିମକୋର୍ଟର ଡିସିସନ୍ଟା କାର୍ଯ୍ୟକାରୀ ହେବ।